ସେ କଂଗ୍ରେସ ଯେଉଁଦିନ ଛାଡ଼ିଛନ୍ତି ତାଙ୍କ ବେକରେ କଳାକନା ସେଇଦିନ ଗୁଡ଼ିଆ ହେଇଯାଇଛି। ଗୋଟେ ଲୋକ କଂଗ୍ରେସ ପାଇଁ ସାତ ଥର MP, ସେଣ୍ଟରରେ ମନ୍ତ୍ରୀ, ଏଠି ଚିଫ୍ ମିନିଷ୍ଟର, PCC ସଭାପତି, BJP ଗଲେ ଗୋଟେ ପଛରେ ବସି ବସି ତାଙ୍କ ଜୀବନ ଗଲା। ଫେର ଗୋଟେ କେଉଁ ଆଉ ଦଳକୁ ଗଲାନି। ଓଡ଼ିଶାରେ ଏଇନା 10 ବର୍ଷ କଂଗ୍ରେସ, 22 ବର୍ଷ ମାରିଲା ନବୀନ ପଟ୍ଟନାୟକ, ଆସନ୍ତା 10 ବର୍ଷ କଂଗ୍ରେସ, ତାପରେ ଥାର୍ଡ଼ ରହିବ BJP। ଏଇ ତିନି ଦଳ ଭିତରେ ଫାଇଟ୍ ହେବ। ପ୍ରଶ୍ନ ଉଠୁନି ଆଉ କେଉଁ ପାର୍ଟି ସେ ଆସିବେ, ତେଲେଙ୍ଗାନା BRS ଏଠି କିଛି କାମ ଦେବ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କୁ ଧରିକି ମାନେ ସେ ପା କଂଗ୍ରେସକୁ ଏଠି ଡାଉନ୍ କରିବେ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀକୁ ଧରି କ'ଣ ଡାଉନ୍ କରିବେ କି ଆନ୍ଧ୍ରା ଧରି କ'ଣ କରିବେ, ସେ ତାଙ୍କ ରାଜ୍ୟ କଥା ବୁଝନ୍ତୁ। ଏଠି ଆମେ ଆମ ଗୋଡ଼ରେ ଠିଆ, ଆମେ କେମିତି ନବୀନ ପଟ୍ଟନାୟକଙ୍କୁ ଦଳକୁ ହରେଇବୁ, BJPକୁ ହରେଇବୁ। କଂଗ୍ରେସ ବାଲା ରହ ରହ କାର୍ଯ୍ୟ, ଏଇଟା ମୁଁ ଆଇଲାଣି 8ଟା ଫ୍ଲା କୋଷ୍ଟିଂ କରି, ତୁମେ ଯାଇପାରିବ, ପଢ଼ିପାରିବ, ଯିବା କଥା ଛାଡ଼ ଏଇଠି ଆଜିର ପ୍ରୋଗ୍ରାମ ଏପରେ ଏପଟ ଯା ଅଛି ଆଜିର ପତାକା ସରିଲାଣି 8ଟା 9ଟା ଆଗ ସକାଳୁ 7 ଜଟଣୀ 7:30 7 ଖୋର୍ଦ୍ଧା 7:30 ଜଟଣୀ ଭୁବନେଶ୍ୱର 5ଟା ବାକି ଖେଳ ଅଛି, କ୍ରିକେଟ୍ ଅଛି, ଫୁଟବଲ୍ ଅଛି, ବାହାଘର ଅଛି, ବ୍ରତଘର ଅଛି, ଦେଖୁଛୁ ଆଦିବାସୀ ମେଳା ଅଛି, ଦିନ ରାତି ଆମେ ଖଟୁଛୁ, ଲୋକ କେବେ ଧୋକା ଦେଇନାହାନ୍ତି। ତେଣୁ କଂଗ୍ରେସ ରେଡ଼ି, ସେ ବିହାର କାମ ଦେବେନି କି ସେ ଯେଉଁଟା ଦିଲ୍ଲୀର ଝାଡ଼ୁ କାମ ଦେବନି, ଏଠି ପଦ କାମ ଦେବନି କି ଆଉ ଶଙ୍ଖ କାମ ଦେବନି, କେବଳ ହାତ କାମ ଦେବ। ସିଏ ଆଉ ସୀମାନ୍ତ ସେ ତା ଅବସ୍ଥା ଶୋଚନୀୟ, ସେ ନିଜେ ତା ଆର୍ଥରକୁ ଜିତିବ ନା ନାହିଁ ସନ୍ଦେହ।